तो आलोचना प्रतिक्रिया रुद्र जी थिले मैनेजर एकदम स्पष्ट भाई कि बाबूलास सहित तो कौन घटी अस्त्रोपचार सफल सफलता सफल हो आघात मुंडर पेट कहीं कटागला अंग चोरी भाई सांघातिक अभिगे पर बहुत गुडिये कन्फ्यूजन ଏହାଥିପାଇଁ ଯେଉଁ କଥା ଆପଣ ସୁଶ୍ରୀ କହୁଛନ୍ତି ବହୁତ ଗୁଡ଼ିଏ କନଫ୍ୟୁଜନ ଏବଂ ତା' ସହିତ କେଉଁଠି ନା କେଉଁଠି ନିୟମ ଖିଲାପ ହୋଇଛି କେମିତି ନିୟମ ଖିଲାପ ହୋଇଛି ନିୟମ କହୁଛି ଯଦି କୌଣସି ଦୁର୍ଘଟଣାଗ୍ରସ୍ତ লোক যদি আসি চিকিৎসিত হুয়ে তবে প্রথমে চিকিৎসিত চিকিৎসা আরম্ভ হওয়া পরে মেডিকা এনে এ নিয়ে পুলিশ কমেট করা অর্থাৎ পুলিশ কু সূচনা দিয়া এবং যদি সেই পেসেন্ট্র মৃত্যু হয়ে যায় পরবর্তী সময়ের তবে তার শব ব্যবচ্ছেদ এ ঘটনার যাক খিলাপ করা যা নিজে ম্যানেজর কোলে যেত এই ব্যক্তি জনকে আসি ট্রিটমেন্ট হলে সেত মেডিকা তরফ পুলিশ কু খবর দিয়ে গেল দ্বিতীয় কথ হচ্ছে যেতবে মৃত্যু ঘটে সেতলেবচ্ছেদ করা কিছু প্রক্রিয়া গ্রহণ ଅର୍ଥାତ୍ ମେଡ଼ିକାଲ ମ୍ୟାନେଜର କହୁଛନ୍ତି କି ପରିବାର ଲୋକ କହିଲେ ସେଥିପାଇଁ ଆମେ ମୃତଦେହ ଛାଡ଼ିଥିଲୁ ନା ମୃତ୍ୟୁ ହେଲା ପରେ ନିହାତି ଭାବେ ତାଙ୍କର ଶବ ବ୍ୟବଚ୍ଛେଦ କରିବାର ଆବଶ୍ୟକତା ଥିଲା ଏବଂ ଯେଉଁ କଥା କୁହାଯାଉଛି କି କିଡ଼ନୀ କଡ଼ା ଯାଇଥାଇପାରେ ମେଡ଼ିକାଲ ଟର୍ମ ଏମାନେ କହୁଛନ୍ତି କି ସେମିତି କିଛି ହୁଏନି ମୁଣ୍ଡରେ ଆଘାତ ଲାଗିଥିଲେ ମଧ୍ୟ ପେଟରେ ଅସ୍ତ୍ରୋପଚାର କରାଯିବ ପରବର୍ତ୍ତୀ ସମୟରେ ତାର ପୁଣି ଅନ୍ୟ ଗୋଟିଏ ପ୍ରକ୍ରିୟା ରହିଛି ହେଲେ ଏ କଥା ଯେତେବେଳେ ପୋଲିସ ବର୍ତ୍ତମାନ ତଦନ୍ତ କରିବ ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ପୋଲିସକୁ ତଦନ୍ତରେ କିଭଳି ସହଯୋଗ କରୁଛନ୍ତି ତାହା ଦେଖିବାକୁ ରହିଲା ଏବଂ ପୋଲିସ ଯେତେବେଳେ ଘଟଣାରେ ତଦନ୍ତ କରିବ ନିହାତି ଏବେ ଯିଏ ମେଡ଼ିକାଲ ସାଇନ୍ସରେ ଏକ୍ସପର୍ଟ ଅର୍ଥାତ୍ ଯିଏ ଚିକିତ୍ସା ବିଜ୍ଞାନର ଯିଏ ଅଭିଜ୍ଞତା କହୁଛନ୍ତି ସେ ଆସି ପୁରା ଘଟଣାକୁ ଯାଞ୍ଚ କରିବେ ଯେଉଁ ସିଷ୍ଟମ୍ରେ କିମ୍ବା ଯେଉଁ ପ୍ରୋସେସ୍ରେ চিকিৎসা হওয়া কথা সেই চিকিৎসা হয়েছে কি না এবং সবুঠ গোটি বড় ভুল হয়েছে যা হসপিটাল কর্তৃপক্ষ স্বীকার করে সার্লে মৃত্যু পরে কী শব ব্যবছেদ করি মৃত্যু পরে যদি শব ব্যবছেদি না বোধহয়ে যাঙ্কর মৃত্যু হয়েছে তাঁর পরগ আন্দ্বের রইন এবং যেত সাধারণ লোক কি নিের আঘাত লাগিয়ে পেটের কে অস্ত্রোপচার হব নিহত রে তা দ্বন্দ্ব আসা স্বাভাবিক তেমন বর্তমান এই হসপিটাল কর্তৃপক্ষের সেই যে পেসে জনক যাঙ্কর মৃত্যু হয়েছি তাঁকর পুরা মেডিকা রিপোর্ট অর্থাৎ যে দিন আডমিট হলে

କେତେବେଳେ ରଖିବା ଦରକାର ନୁହେଁ ଇଏ ହେଉଛି ତାଙ୍କର ଦାୟିତ୍ୱ କାହିଁକିନା ଯେଉଁ ପସେଣ୍ଟ ଚିକିତ୍ସା ହେଉଥିଲା ଯଦି ସେହି ପସେଣ୍ଟର ପରିବାର ଲୋକ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ତେବେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବା ଦରକାର ହେଲେ ହସ୍ପିଟାଲ୍ ପକ୍ଷରୁ ଦୁଇଟି ଭୁଲ୍ କିନ୍ତୁ କରାଯାଇଛି ଗୋଟିଏ ପଟେ ଯେତେବେଳେ ପେସେଣ୍ଟକୁ ଟ୍ରିଟମେଣ୍ଟ ଆରମ୍ଭ କରାଗଲା ପୋଲିସକୁ ଇଣ୍ଟିମେଟ୍ କରାଗଲା ନାହିଁ କାହିଁକିନା ସେ ଦୁର୍ଘଟଣାରେ ଆହତ ହୋଇଥିଲେ ଇଏ ପ୍ରୋସେସ୍ କହୁଛି ପୋଲିସକୁ ଇଣ୍ଟିମେଟ୍ କରିବା ଦରକାର ମୃତ୍ୟୁ ଉପରେ ଶବ ବ୍ୟବଚ୍ଛେଦ କାହିଁ କରାଗଲା ନାହିଁ ଇଏ ସବୁଠୁ ବଡ଼ ସନ୍ଦେହ ଏଠି ସୃଷ୍ଟି କରୁଛି